ଅଛି ମୁଁ ପ୍ରଣତି। ଏଇ ଚ୍ୟାନେଲର ସମସ୍ତ ସମ୍ବାଦ ଗୁଡିକ ତଥ୍ୟ ଭିତ୍ତିକ ଓ ସତ୍ୟ ଉପରେ ଆଧାରିତ, ତେଣୁ ଏଇ ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍, ଶେୟାର, ସବସ୍କ୍ରାଇବ କରନ୍ତୁ। ଭୋଗ୍ରାଇରେ ଭିକେ ପାଣ୍ଡିଆନ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇବାକୁ ଦେଲେ ଆହ୍ୱାନ। ବାଲେଶ୍ୱରରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ବେଳେ ମଙ୍ଗଳବାର ଦିନ ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ଭୋଗ୍ରାଇ ଥାନା ଛକ ହେଲିପ୍ୟାଡ୍ ପଡ଼ିଆରେ ଦଳୀୟ ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ ଓ ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ଏଥିପାଇଁ ଲୋକାରଣ୍ୟ ହୋଇଥିଲା ଥାନା ଛକ ହେଲିପ୍ୟାଡ୍ ପଡ଼ିଆ। ଭୋଗ୍ରାଇ ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥ ଓ ଭୋଗ୍ରାଇ ହାଟ ଯାଏଁ ରାସ୍ତାରେ ଅସମ୍ଭବ ଭିଡ଼ ହୋଇଥିଲା। ଏହି ଅବସରରେ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ବିଷୟରେ କହିବା ସହ ଦଳୀୟ ନିର୍ବାଚନ ଚିହ୍ନ ଶଙ୍ଖ ଚିହ୍ନ ପାଇଁ ଭୋଟ୍ ଭିକ୍ଷା କରିଛନ୍ତି। ମନ୍ଦିର ମସଜିଦ୍ରୁ ଆରମ୍ଭ କରି ବିକାଶମୂଳକ କାର୍ଯ୍ୟ ଜାରି ରହିଛି। ଯେଉଁ କାର୍ଯ୍ୟ ସବୁ ବାକି ରହିଛି ତାହା ଖୁବ୍ ଶୀଘ୍ର ଶେଷ କରାଯିବ। ବିକାଶର ହିସାବ ଦେବା ସହ ବିଜେଡି ପ୍ରାର୍ଥୀଙ୍କୁ ବଡ଼ ସଂଖ୍ୟାରେ ଜିତାଇବାକୁ ଭୋଟରମାନଙ୍କୁ ଅପିଲ୍ କରିଛନ୍ତି ଶ୍ରୀ ପାଣ୍ଡିଆନ। ଭୋଗ୍ରାଇ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜାରି ରହିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ରାଜ୍ୟରେ ବିଜେଡି ବହୁମତ ପାଇସାରିଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶ୍ରୀ ପାଣ୍ଡିଆନ। ବିଜେପି ନିଜ ଇସ୍ତାହାରରେ ଯୁବକଙ୍କ ପାଇଁ କିଛି ସ୍ଥାନ ଦେଇନାହିଁ, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ନେତା। ଏଥର ବିଜେଡି ସରକାର ଗଠନ କରିବା ପରେ ସେ ପୁଣି ଆସିବେ ଓ ଏହି ପେଣ୍ଡାଲରେ ଅଭିଯୋଗ ଶୁଣିବେ। ସେ ପୂର୍ବଥର ଭୋଗ୍ରାଇ ଆସିଥିବା ବେଳେ ମିଳିଥିବା ଲୋକଙ୍କ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଆସନ୍ତା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବଡ଼ ଭୋଟ ମାର୍ଜିନରେ ଜିତାଇବାକୁ ଭୋଟ ଭିକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ଆପଣ ପ୍ରଥମ ଥର ପାଇଁ ମୁଁ ତ ଦେଖୁଛି ଭୋଗ୍ରାଇରେ ଏତେ ଜନସମାଗମ ମୁଁ କେବେ ଦେଖିନି। 30-35 ହଜାର ଲୋକ ଏବଂ ଏଇ ମଞ୍ଚ ତଳେ ଯେତିକି ଥିଲେ ରାସ୍ତା ଉପରେ ତାଠୁ ଅଧିକ ଲୋକ ଥିଲେ। ମୁଁ ଯାହା ଦେଖିଲି ରାସ୍ତାଘାଟ ଜାମ୍ ହୋଇଯାଇଛି। ଇଏ ପ୍ରମାଣିତ କରୁଛି ଭୋଗ୍ରାଇ ମାଟିରେ ବିଜୁ ଜନତା ଦଳ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର କେତେ ଶ୍ରଦ୍ଧା, କେତେ ଭଲ ପାଇବା, କେତେ ସମ୍ମାନ ରହିଛି। ଏବଂ ଏହି ନିର୍ବାଚନ ପରିପ୍ରେକ୍ଷୀରେ ଭିକେ ପାଣ୍ଡିଆନ ଯେଉଁ ଆସିଲେ ତାଙ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଥିଲା, ଉନ୍ମାଦନା ଥିଲା। ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରୂପାନ୍ତରଣର ଯେଉଁ ବାର୍ତ୍ତାକୁ ସେ ନେଇକି ଆସିଥିଲେ ଏବଂ ସେ ରୂପାନ୍ତରଣର ସେ ରୂପକାର ସାଜିଛନ୍ତି। ଭୋଗ୍ରାଇ ପାଇଁ ଅନେକ କଥା ଦେଇଛନ୍ତି, ବିଗତ ଦିନରେ ଭୋଗ୍ରାଇ ଆସିଥିଲେ, ଭୋଗ୍ରାଇବାସୀଙ୍କର ବିଭିନ୍ନ ଦାବି ସେ ତାକୁ ପୂରଣ କରିସାରିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ ଜଳ ନିଷ୍କାସନ ପାଇଁ ବହୁତ ବଡ଼ ଦାବି ଥିଲା, ସେ ସମସ୍ୟାର ସମାଧାନ ପାଇଁ 100 କୋଟି ଟଙ୍କା ମଞ୍ଜୁରି ହୋଇସାରିଛି। ଆଗାମୀ ଦିନରେ ମୁଁ ତାଙ୍କୁ କହୁଥିଲି ମଞ୍ଚରେ ଆଗାମୀ ଦିନରେ ଆହୁରି ଅଧିକ ଅର୍ଥ ମଧ୍ୟ ପାଇଁ ଦେବେ। ଏବଂ ଭୂଷଣ୍ଡେଶ୍ୱର ମନ୍ଦିର ଆମର ସବୁ ଆବେଗ କଥା, ଯେ ଦେବତା ଭୂଷଣ୍ଡେଶ୍ୱରଙ୍କ ପାଇଁ ଭୋଗ୍ରାଇରେ ଲୋକଙ୍କ ଭିତରେ ଯେଉଁ ଦାବି ରହିଛି ସେ ଦାବି ବିଷୟରେ ମଧ୍ୟ ମୁଁ ତାଙ୍କୁ ଅବଗତ କରିଥିଲି। ସେ ଘୋଷଣା କଲେ ଭୂଷଣ୍ଡେଶ୍ୱରରେ ପୂର୍ଣ୍ଣାଙ୍ଗ ମନ୍ଦିର କେମିତି ନିର୍ମାଣ ହେବ, ତା'ର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ କେମିତି କରାଯିବ, ସେ କଥା ମଧ୍ୟ ଆଗାମୀ ଦିନରେ ହେବ। ଏବଂ ପର୍ଯ୍ୟଟନର ବିକାଶ ପାଇଁକିରି ଆମର ବେଳାଭୂମି ମାର୍ଗ ତିଆରି ହେଉଛି ଉଦୟପୁର ଏବଂ ତାଳସରୀ ପର୍ଯ୍ୟନ୍ତ, ଚିତୁନିଆ ପର୍ଯ୍ୟନ୍ତ ମଧ୍ୟ ତଟ ସୁରକ୍ଷା ବନ୍ଧ ବେଳାଭୂମି ମାର୍ଗ ତିଆରି ହେବ। କେବଳ ସେତିକି ନୁହେଁ, ଆପଣମାନେ ପାନ ଚାଷୀଙ୍କ କଥା ଭୁଲିଗଲେ ଚଳିବନି। ପାନ ଚାଷୀଙ୍କ ପାଇଁ ଯେଉଁ ଦାବି ରଖାଯାଇଥିଲା ତାହାକୁ ମଧ୍ୟ ପୂରଣ କରିଛନ୍ତି। ପାନ ଚାଷୀମାନେ ବର୍ତ୍ତମାନ 100,000 ବିନା ସୁଧ ଋଣ ପାଉଛନ୍ତି ଏବଂ ତାଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବହୁତ ପାନ ଚାଷୀଙ୍କ ଆକାଉଣ୍ଟକୁ 2,500 ଲେଖାଏଁ ସହାୟତା ରାଶି ବରଜ ପିଛା 5,000 ଲେଖାଏଁ ଆସିବା ଆରମ୍ଭ ହୋଇଗଲାଣି, ସେ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। ତେଣୁ ଯାହା ଦାବି ସେ ପୋଷ୍ଟ କେନାଲକୁ 218 କୋଟି, ପୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ 218 କୋଟି ଟଙ୍କା ସେ ଘୋଷଣା କଲେ, ଏସବୁ କଥାକୁ ଯଦି ଆପଣ ଦେଖିବେ ଗୋଟେ ବିକାଶର ମହାପର୍ବ ଭୋଗ୍ରାଇରେ ଆରମ୍ଭ ହୋଇଛି ଏବଂ ଆହୁରି ତାକୁ ତ୍ୱରାନ୍ୱିତ କରିବାକୁ ହେବ, ସେ ଦାୟିତ୍ୱ ସେ ମୋ ଉପରେ ଦେଇଛି। ଜନସମାଗମକୁ ବିରୋଧୀ ତାଚ୍ଛଲ୍ୟ କରି କହୁଛନ୍ତି ଅର୍ଥ ଦେଇକି ଦେଖନ୍ତୁ, ବିରୋଧୀଙ୍କର କହିବା ବିରୋଧ କରିବା, ଆପଣମାନେ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କୁ ପଚାରନ୍ତୁ। ସ୍ୱତଃସ୍ଫୁର୍ତ୍ତ ଭାବରେ ହଜାର ହଜାର ଲୋକ ଆସିଛନ୍ତି ଖାଲି ଟିକିଏ ପଦେ ଶୁଣିବା ପାଇଁ, କାରଣ ସେଥିରେ ବିକାଶକୁ ଦେଖୁଛନ୍ତି, ବିକାଶ ରୂପକ ଯେଉଁ ତା'ର ତାକୁ ସାକାର କରୁଛନ୍ତି ବିକାଶକୁ, ତାକୁ ଟାଇମ୍ ଫ୍ରେମ୍ ଭିତରେ ଆପଣ ସବୁଠୁ ବଡ଼ କଥା ହେଲା ଗୋଟେ ଟାଇମ୍ ସେ ଦେଉଛନ୍ତି, ସେଇ ଟାଇମ୍ର ଅଧିକ ହେଉନି। 30 ଦିନ ଭିତରେ, ମାସକ ଭିତରେ, 2 ମାସ ଭିତରେ ଯାହା କହୁଛନ୍ତି ସେ ହିଁ ହେଉଛି ଏବଂ କାମ ଆରମ୍ଭ ହୋଇଯାଉଛି। ସାଧାରଣ ଲୋକଙ୍କୁ ଭୋଗ୍ରାଇବାସୀ ବହୁତ ସଚେତନ, ଶିକ୍ଷିତ, ତାଙ୍କୁ କେହି ଭୁଆଁ ବୁଲେଇ ପାରିବ ନାହିଁ। ବିରୋଧୀମାନେ ଯଦି ଭାବୁଥାନ୍ତି ସେମାନେ ତାଙ୍କର ଅଭ୍ୟାସ ରହିଛି ଅର୍ଥ ଦେଇ ଲୋକଙ୍କୁ ଆଣିବା, ତେଣୁ ବିଜୁ ଜନତା ଦଳର ଏ ପ୍ରକାରର ସମାଗମ ଦେଖିକି ଜନସମୁଦ୍ର ଦେଖିକି ସେମାନେ ସହି ପାରୁନାହାନ୍ତି। 50 ଜଣ ଯେଉଁ ଇଏ ରହିଛି
ରହିବ ବ୍ୟବଧାନ ଯାହା ଘୋଷଣା କରିଲେ ଲୋକମାନେ କହିଲେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ରହିଛି। ମୋର ଆକଳନ ହେଉଛି ଗୋଟେ ବିଶାଳ ବ୍ୟବଧାନ ଆମେ ଜିତିବୁ। ମୁଁ ସଂଖ୍ୟାରେ ଯିବି ନାହିଁ, ସାଧାରଣ ଲୋକ 50,000 ବୋଲି କହିଲେ ହେଇପାରେ, 50,000 ଅଧିକ ବି ହେଇପାରେ, କିନ୍ତୁ ଆମେ ଗୋଟେ ବଡ଼ ବିଜୟ ଆଡ଼କୁ ଯାଉଛୁ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଯେତିକି ରେସ୍ପନ୍ସ ପାଉଛି ଲୋକଙ୍କ ଠାରୁ ଗଲାବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମୋ ପାଇଁ ବୋଲି ମୁଁ କହିବି ନାହିଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଛନ୍ତି, ବିଜୁ ଜନତା ଦଳର ଟିକେଟ୍ ଦେଇଛନ୍ତି, ବିଜୁ ଜନତା ଦଳ ପ୍ରତି ଯେଉଁ ଆଶୀର୍ବାଦ ରହିଛି, ମାନ୍ୟବର ବିଧାୟକ ଅନନ୍ତ ଦାସଙ୍କ ସମୟରେ ଯେଉଁ ବିକାଶମୂଳକ କାର୍ଯ୍ୟ ହୋଇଥିଲା, ତା ପ୍ରତି ମଧ୍ୟ ଲୋକଙ୍କର ଜନସମର୍ଥନ ରହିଛି। ଏ ସବୁ ମିଶିକରି ଗୋଟେ ବିଶାଳ ବିଜୟ ଆଡ଼କୁ ଆମେ ଯାଉଛୁ। କାହା ସହିତ ପ୍ରତିଦ୍ୱନ୍ଦ୍ୱିତା ଅବଶ୍ୟ ପ୍ରତିଦ୍ୱନ୍ଦ୍ୱିତା କାହା ସହିତ ହେବ ମୁଁ ଏବେ କହିପାରୁନି। ଅନ୍ୟ ଦୁଇଟି ଦଳ ଦ୍ୱିତୀୟ ସ୍ଥାନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ତେଣୁ ଦ୍ୱିତୀୟ ସ୍ଥାନରେ କିଏ ରହିବ, ତୃତୀୟ ସ୍ଥାନରେ କିଏ ରହିବ ସେମାନେ କହିପାରିବେ। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ। ତାଙ୍କ ଆଶୀର୍ବାଦ କରିବା।